ହାଏ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ମୁଁ ଆଜି ଆମର କ'ଣ ରୋଷେଇ ହେଉଛି ଦେଖାଇ ଦେଉଛି ଆପଣଙ୍କୁ। ଆମର ପ୍ରେସର୍ କୁକର୍ରେ ଡାଲି ବସିଛି। ଏଇଠି ଆମର କଦଳୀ ଭଣ୍ଡା ଅଛି, ସେଇଟା କଖାରୁ ଆଉ ଖଡ଼ା ଶାଗ ଦେଖନ୍ତୁ, ସେଇଟା ପଡ଼ିକି ଆଜି ଘାଣ୍ଟ ହେବ। ଏପଟରେ ଆମର ଚୁଲିରେ ଭାତ ବସିଛି, ମାଟି ହାଣ୍ଡିରେ। ଭାତଟା ଟିକେ ଫୁଟିଗଲାଣି ଦେଖନ୍ତୁ। ଆଉ ଚୁଲିରେ ଖାଇବାକୁ ଟିକେ ବହୁତ ଟେଷ୍ଟ ଲାଗେ। ଭାତ ଆମର ଫୁଟିଗଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ଆଉ ଆମର ଟିକେ ଚୁଲିରେ ରୋଷେଇ କରି ଖାଇବାକୁ ବହୁତ ସମସ୍ତେ ଭଲ ପାଆନ୍ତି, ସେଇଥିପାଇଁ ଚୁଲିରେ ରୋଷେଇ ହେଉଛି। ବର୍ଷା ହେଲେ ହଏନି, ଖରା ହେଉଛି ବୋଲିକି ହେଉଛି। ବର୍ଷା ହେଲେ ଭିତରେ ରୋଷେଇ ହଏ ଗ୍ୟାସ୍ରେ, ଖରା ହେଲେ ଆମର ଚୁଲିରେ ହଏ। ଆଉ ଯେତେବେଳେ ଚିକେନ୍ ଫିକେନ୍ ହଏ କି ମଟନ୍ ହଏ, ମାଛ, ଆମ ଶାଶୁ ମା ସେଇଠି ଟିକେ, ଶାଶୁ ମାଆଙ୍କ ହାତର ରୋଷେଇଟା ବହୁତ ବଢ଼ିଆ, ସେଇଥିପାଇଁ ଆମ ଶାଶୁ ମା ରୋଷେଇ କରନ୍ତି। ଖାସ୍ କରି ମୋ ଝିଅକୁ ତାଙ୍କ ଜେଜେମା କଲେ ବହୁତ ଭଲ ଲାଗେ, ସେଇଥିପାଇଁ ତାଙ୍କ ମା କରିକି ଦିଅନ୍ତି, ସେ ଖାଆନ୍ତି ସମସ୍ତେ ଖୁସିରେ। ଆଜି ତ ଗୁରୁବାର, ଆଜି ଆଇଁଷ ହେବନି, ଆଜି ହେଉଛି ସାଧା। ତାପରେ ପୋଟଳ ଆଳୁ ଭଜା ହେବ। ଆଚ୍ଛା, ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ବାଏ।